ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପିଟା ସେୟାର କରୁଛି। ଏଇଟା କ'ଣ କହିଲେ, ଏଇଟା ହେଉଛି ପିତା ଶାଗ ବା ପିତା ଘିମା। ତ ତାକୁ ମୁଁ ଛୋଟ ଛୋଟ କାଟି ଦେଇଛି ଶାଗ ଭଳି। ତାପରେ ଚୁନ ଚୁନ କରି ଗୋଟେ ପିଆଜ ବି କାଟି ନେଇଛି। ଏଇଠି ଆମେ 2 ଚାମଚ ବେସନ ଦେବା, ଯାହାଫଳରେ କି ପିତାଟା ଟିକେ ଲାଗିବ। ଆଉ ବେଶୀ ବେସନ ଦେଲେ ସେଇଟା ବେସନିଆ ବେସନିଆ ଲାଗେ। ଆଉ 1 ଚାମଚ ଜିରା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଚକଟି ଦେବା। ପାଣି ଜମା ବି ୟୁଜ୍ କରିବାନି, କାହିଁକିନା ଯେହେତୁ ଆମେ ସଙ୍ଗେ ସଙ୍ଗେ ଘିମାଟା ଧୋଇଛେ, ସେଇଥିରେ ପାଣି ବହୁତ ସାରା ଅଛି, ସେଇଥିରେ ହିଁ ହେଇଯିବ। ତାକୁ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ସେଇଟା ମୋଟାଳିଆ ରହିବନି କି ବେଶୀ ପାଣିଆ ବି ରହିବନି। ତାପରେ ତାୱା ବସେଇ ସେଥିରେ ଟିକେ ଅଳ୍ପ ତେଲ ଦେଇ ତାକୁ ଏମିତି ବରା ଭଳିଆ କରି ତାୱାରେ ସବୁ ରଖିଦେବା। ତ ଦେଖିପାରୁଥିବେ, ଏମିତି ଟିକେ ତାକୁ ହାତରେ ମୁଁ ମେଲେଇ ଦେଇଛି। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଉଲଟେଇ ଦେବା। ତାକୁ ଏମିତି ଟିକେ ଖୋସଣି ସାହାଯ୍ୟରେ ଟିକେ ସେମିତି ଚାପି ଚାପି ଦେବା, ଯେମିତି ସେଇଟା ଭିତର ପଟୁ ଭଲସେ ହେଇଯିବ। ଆଉ ଗ୍ୟାସ୍କୁ ପୁରା ସ୍ଲୋ ରଖିବେ। ଫାଇନାଲି ଆମର ରେଡ଼ି ହେଇଗଲା ଘିମା ବରା ବା ପିତା ଘିମା ଶାଗର ବରା। ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।